ଆସ ବନ୍ଧୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଆମ୍ବ ଗଛ ଉପରେ ଆଉ ଆମ୍ବ ଦେଖେଇବି। ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ ଏତେ ବଡ଼ ଆମ୍ବ ହେଇଗଲା ବୋଲି। ଆସ ଦେଖିବା ଆଜି। କି ଗଜବ ଚଢୁଛି ଭାଇ ଦେଖିପାରୁଥିବେ। କେମିତି ମାଙ୍କଡ ଉପରେ ଏକା ଚଢୁଛି। ଏକ୍ସପର୍ଟ ଅଛି ବୋଧେ ଚଢିବା ପାଇଁ। ଦେଖନ୍ତୁ ସେଇଠି ଆମ୍ବ ତୋଳୁଛି। ସେଇଠି ସମାନ ଦେଖିପାରୁଥିବେ ତଳିଲା ଆଉ ଓହ୍ଲେଇବ ଦେଖିବେ। ୱାଓ ସତରେ ଏତେ ବଡ ହେଇଯାଇଛି। ଆଉ ଆଜି ତ ହେଇଯିବ ପାର୍ଟି ହେଇଯିବ। ପ୍ରଥମ ଥର ଟେଷ୍ଟ କରିବା ଆଉ। ଦେଖିପାରୁଥିବେ ବନ୍ଧୁ କେତେ ବଡ ହେଇଛି। ୱାଓ କି देखा ଖୁସି। ଓ ଓ ଓ କି ଖୁସି। फोटो